नमस्कार सेवेन पीएम ओडिशा प्राइम बुलेटिन को स्वागत करुछि मु बापी एबे देखिबा संपूर्ण खबर। भंजनगर थाना अंतर्गत नुआगाँ बड़ नदी पोल निकट में बज्राघात में दुई जनकर मृत्यु होता बेले जन गुरुतर आहत होती। मृत दुई जन युवक जनकर नाँ हो द्वितीय कृष्ण साहू तेज बाइक जगे निज ग्राम को फेरुवा बेले बज्राघात शिकार होता सूचना मिली। मृत दुई जन बेलगुंडा थाना अंतर्गत सुतमुसर ग्रामर बासिंदा जमापड़ी। गुरुतर युवक जनक पोलसरा अंचल बोली जमापड़ा ब्रह्मपुर स्थानांतरित कर सूचना मिली। आसवा परवर्त खबर को बलांगीर जिला टीटलागड़ निर्वाचन मंडल में बीजेडी प्रार्थी श्रीमती टुकुन साहू आज गुड़बड़ा ब्लक विभिन्न ग्राम से प्रचार आरंभ करते। प्रथम महीपुर एक बैक राली में तुषरा समलई मंदिर को आसी पूजा अर्चना करते गुड़बड़ा ब्लक विभिन्न ग्राम से निज प्रचार आरंभ करते। कलिकेश सिंह देव धर्मपत्नी मेघना सिंह देव प्रचार कर एटीएम कार्ड बदलाई साहय निरीह लोकों एटीएम कार्ड लक्षाधिक टंका हड़प कर मामला एवं बलांगीर टाउन थाना रे। बलांगीर जिला देवगा ब्लक अंतर्गत गौरीकोट ग्राम अविनाश रणा नामक व्यक्ति गत 26 तारीख में निज ग्राम बाहरी बलांगीर को आसते जो अकाउंट में पैसा आसीथिबा सूचना पाई जांच करने बलांगीर मेडिकल स्थित एचडीएफसी बैंक एटीएम केन्द्र को जाते तेज से एटीएम उपयोगी प्रणाली जान ना बेले पाखे छिड़ा होता जन युवक निज एटीएम कार्ड सिक्रेट कोड तेज साजा युवक जनक यार सुजोग नहीं पैसा आसी ना कहता और अविनाश रणा एटीएम कार्ड रखी निज अंचल एटीएम कार्ड देता जहाँ को नहीं अविनाश रणा निज ग्राम को फेरी सेपरी सामान भाव में पुणी 27 तारीख तक अकाउंट रू पैसा काढ़ी जमापड़ी सेपरी सामान भाव में पुणी 27 तारीख तक अकाउंट में पैसा पड़ता जाणी बलांगीर आसते से एचडीएफसी एटीएम केन्द्र को जाते 26 तारीख साहय व्यक्ति पुणी थे 27 तारीख से एटीएम केन्द्र रही पैसा आसता कहता और एटीएम कार्ड बदलाई सब पैसा उठे नहीं था। एक घटनार दीर्घ समय पर गौरीगढ़ ग्रामर अविनाश रणा जापारी बलांगीर टाउन थाना अभियोग करते सेपटे घटना को भित्ति कर टाउन पुलिस प्रथम सीसीटी फुटेज जांच प्रक्रिया आरंभ कर साहय ना सब पैसा हड़प कर व्यक्ति को गिरफ्त कर कोर्ट चालाण कर बलांगीर जिले में प्रार्थी नामांकन पर निर्वाचन प्रचार एवं जोर धरी से क्रम में बलांगीर जिलार बंगमुंडा ब्लक बीजेपी पक्ष आरंभ हो निर्वाचन प्रचार ब्लक विभिन्न ग्राम पंचायत बुली लोकसभा आशायी बीजेपी प्रार्थी संगीता सिंह देव बुली भोट मांगी एक क्रम में विभिन्न जनसमागम देखा मिलता। धीरे धीरे बीजेपी प्रति लोकों आस्था बढ़ी चलता बेले मोदी को आउ थे प्रधानमंत्री करने स्थानीय प्रार्थी जितवा जरूरी प्रचार मध्यम अवगत कराई आम से विश्वास को नहीं करी प्रत्येक गाँव को लोकंर पाक को जाऊ चाषी मान को जे अंचल गोटे तिखाली प्रोजेक्टर पानी डैम का लेफ्ट कैनाल एक्सटेंशन जब मैं सांसद थी उस टाइम से डिमांड था परंतु जो प्रतिनिधि हुए हैं पुअर देह अस्वस्थ थिबारु बापा बनवाड़ी बेहरा माँ संध्याराणी पुइंतला ब्लक कुरुल ग्रामर बाहरी बलांगीर भीमभूमि मेडिकल को जाता समय भालेर छक निकट में घटी एक मर्मंतुत सड़क दुर्घटना एक चाउल बोझे ट्रक धक्का देव घटनास्थल में माँ संध्याराणी मृत्यु घटी घटनास्थल में स्थानीय लोके पहुंची समस्त को बलांगीर भीमभूमि मेडिकल को आनी डाक्टर संध्याराणी को मृत घोषणा करते बनवाड़ी देढ़ वर्ष पु एवं डाक्तरखाना भर्ती हो चिकित्सित होती पुअर अवस्था गुरुतर होवर बुर्ला डाक्तरखाना को स्थानांतरित कर घटनास्थल ड्राइवर जनक फेरार हो जाए तेज घटना संपर्क में खबर पाई टाउन पुलिस ट्रक टी निज कब्जा रखी एक मामला रुजु कर तदंत आरंभ कर। मुझे ड्यूटी थी मुझे आयुर्वेदिक डॉक्टर अच्छे ये हूँ मित बह तर बापा नैन मुझे मार्शल बसली जेटा स्वर पाली साहय लगे सांगे सांगे आम अफिसर को छुट्टी मागिक आसली देख ली बेले इन से स्पॉट डेथ होते इन आज्ञा मैंने बहुत साहय कले आम गाँव रू फिर 40-50 जन आसिक साय कले से बाबू फेर बढ़चे गोटे एक वर्ष डेढ़ वर्ष छुआ अच्छे से फेन बहुत अच्छे बुर्ला एवं रेफर कले बुर्ला नहीं कर गाँ बाली आई छुआ उठा सियाड बस सैड कहीं बाबू को मेडिकल देखा जोर होता मेडिकल देखा लगे बाबू को मैंने देखा लगे से मैं जहाँ देखी थी से तार गुड़ा खड़िया
ଆସିବା ପରବର୍ତ୍ତୀ ଖବରକୁ। ହିନ୍ଦୁ ସମାଜର ବଡ଼ ପର୍ବ ଭାବରେ ରାମନବମୀ ପୂଜା ପାଳନ କରିଥାନ୍ତି। ରାମନବମୀ ପୂଜା ଆସିଲେ ସବୁ ହିନ୍ଦୁ ଭାଇମାନଙ୍କ ଭିତରେ ଖୁସି ଉତ୍ସାହ ହିନ୍ଦୁ ଜାତି ପ୍ରତି ଗର୍ବ ଆସେ। ରାମନବମୀ ଉପଲକ୍ଷେ ଆଜି ଭଦ୍ରକ ଗଣଗଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଶ୍ରୀରାମ ସମିତିର ସଭାପତି ରାୟ ରମାନନ୍ଦ ମହାଭାରତ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ଡକ୍ଟର ପ୍ରଦୀପ ନଟାଲ, ବଦ୍ରି ନାରାୟଣ ଧଳ ଓ ସମାଜସେବୀମାନେ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ଗଣଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନେ ଟ୍ୟାକ୍ସି ଷ୍ଟାଣ୍ଡରୁ ବାହାରି ବାଇପାସ୍ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। କଟକ ବକ୍ସି ବଜାରସ୍ଥିତ ବିଗ୍ ବଜାରରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଜଳିଛି ଲକ୍ଷ ଟଙ୍କାର ସମ୍ପତ୍ତି। ମହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଜି ସନ୍ଧ୍ୟାରେ ବିଜୁ ଜନତା ଦଳ ପକ୍ଷରୁ ଏକ ରୋଡ୍ ଶୋ ଆୟୋଜନ କରାଯାଇଥିଲା। ବଳିଦାସପୁର ବିଜୁ ପଟ୍ଟନାୟକ ଛକରୁ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ପ୍ରତାପ ଜେନା ହଜାର ହଜାର କର୍ମୀଙ୍କ ସହିତ ଏକ ଖୋଲା ଜିପ୍ରେ ବସି ବାଇକ୍ ରାଲିରେ ଜୟପୁର, କୁଣ୍ଡି, କୋଟାପଡ଼ା, କଲ୍ୟାଣପୁର, କୁଆଁପାଳ, ପଲାଶୁଣ୍ଡା, ମଲ୍ଲିପୁରା, ଛାତ୍ରତୋଟା, ମାହାଙ୍ଗା, ବୀରପୁର, ଓସଙ୍ଗ ଦେଇ ଏରକଣାଠାରେ ଦଳୀୟ ସଭାରେ ଭାଷଣ ଦେଇଥିଲେ। ଭ୍ରଷ୍ଟ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରିବା ସହିତ ନବୀନ ବାବୁଙ୍କ ହାତ ମୁଠାକୁ ମଜବୁତ କରିବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। ଶଙ୍ଖ ଚିହ୍ନରେ ଭୋଟ ଦେଇ ରାଜ୍ୟର ଏକ ସ୍ଥିର ସରକାର ଗଠନ ନିମନ୍ତେ ପ୍ରତାପ ଓ ଅନୁଭବ ମାହାଙ୍ଗାବାସୀଙ୍କୁ ଅନୁରୋଧ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲ ବ୍ଲକରେ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏକ ବିରାଟ ମୋଟରସାଇକେଲ ରାଲିରେ ନିଶ୍ଚିନ୍ତ କୋଇଲ କୁଳିଆଠାରୁ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଜେନା ଖୋଲା ଗାଡ଼ିରେ ଆସି ନିଶ୍ଚିନ୍ତ କୋଇଲ ମୁଖ୍ୟ ବଜାରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେଠାରୁ ସେ କଟିକଟା ବଜାର ଦେଇ ବୁହାଲଠାରେ ପହଞ୍ଚି କାର୍ଯ୍ୟକ୍ରମ ଶେଷ କରିଥିଲେ। ତାଙ୍କ ସହ ନିଶ୍ଚିନ୍ତ କୋଇଲ ବ୍ଲକ ଅଧ୍ୟକ୍ଷ ସବିତା ଓଝା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସବିତା ସାମଲ, ଯୁବ ବିଜେଡି ସଭାପତି ଅଶୋକ ଓଝା ପ୍ରମୁଖ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଏନ୍ଏସି ମଧ୍ୟରୁ କୋଦଳା ଏନ୍ଏସି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି। ଏଠାରେ ବିଭିନ୍ନ ସମୟରେ ବହୁ ତୁଙ୍ଗ ନେତା ରାଜ୍ୟ ରାଜନୀତିର ମଙ୍ଗୁଆଳ ହୋଇ ଅଞ୍ଚଳର ବିକାଶ ତଥା ସାଧାରଣ ଜନତାଙ୍କ ପାଇଁ ବହୁ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ତଥାପି ରାଜ୍ୟ ସରକାରଙ୍କ ପଠାରୁ ବିଭିନ୍ନ ଉନ୍ନୟନ ଯୋଜନାରେ କୋଟି କୋଟି ଟଙ୍କା ବିଭିନ୍ନ ଅନୁଦାନ ପାଣ୍ଠିରୁ ଆସୁଥିଲେ ସୁଦ୍ଧା ଏହି ଏନ୍ଏସି ସେଭଳି ଆଖିଦୃଶିଆ ବିକାଶ କାର୍ଯ୍ୟ ହୋଇପାରିନାହିଁ। ଏଠାରେ ମୁଖ୍ୟତଃ ପ୍ରମୁଖ ଭୂମିକା ଲିଭାଉଥିବା ସଫେଇ କର୍ମଚାରୀଙ୍କ ବିଭିନ୍ନ ଅଭାବ ଓ ଅସୁବିଧା ଦେଇ ଜୀବନ ଜୀବିକା ନିର୍ବାହ କରୁଥିବା ଯଥାପୂର୍ବମ୍ ତଥା ଫରମ୍ ନୀତିରେ ଚାଲିଥିବା ସେମାନେ ଅଭିଯୋଗ କରିଛନ୍ତି। ଗତ ଚାରିଦିନ ଧରି ସମସ୍ତ ସଫେଇ କର୍ମଚାରୀ ସେମାନଙ୍କ ନାର୍ଯ୍ୟ ଦାବି ହାସଲ କରିବା ନିମନ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ଜଣାପଡ଼ିଛି। ଫଳରେ ସ୍ୱଚ୍ଛ ଭାରତ ମିଶନ ଭଳି କେନ୍ଦ୍ରୀୟ ଯୋଜନା ଏହି ଏନ୍ଏସିଠାରେ ଠପ୍ ହୋଇଯାଇଛି। ଝାଡୁ ପଇସା ଠିକ ସେ ମିଳୁନି, ବଡ଼ ଦିନ ଦରମା 3 ମାସ ହେଲା ଦରମା ବୋଲାନି, ସେ ବଡ଼ ଦିନ ଦରମା ବି ଦିଆଯାଉନି। କ'ଣ କେବେଠୁ ଏଇଟା ବନ୍ଦ କରୁଛ ତମେ? 4 ଦିନ ହେଲା ବନ୍ଦ କରୁଛ। ଯଦି ଦରମା ଠିକ ନ ମିଳେ କ'ଣ କରିବ? ବନ୍ଦ ରହିବ। ଆମର ଦରମା ମିଳୁନି, ପିପିଓ ପଇସା ମିଳୁନି, ଝାଡୁ ପଇସା ମିଳୁନି, କିନ୍ତୁ ଆମକୁ କୌଣସି ଜିନିଷ ବି ମିଳୁନି। ମାଗଣା ମାଗଣା କାମ ସିନା ଖଟଉଛନ୍ତି, କିଛି ମିଳୁନି। ଯାହା କିଛି ଆସୁଛି ସରକାରରୁ ଆମକୁ କିଛି ଦିଆଯାଉନି। ତେଲ ସାବୁନ ନାଇଁ, ବର୍ଷା ଦିନ ହେଲେ ତିତି ତିତି ଆମେ କାମ କରୁଛୁ ସିନା, କିନ୍ତୁ ଆମକୁ ରିନ୍ କୋଟ ଟେଲ୍ ଦେଉନାହାନ୍ତି, ଛତା ଟିକେ ହେଲେ ଦେଉନାହାନ୍ତି, କେମିତି ଆମେ ଖଟୁ? କେତେ ଦିନ ହେଲା କାମ ବନ୍ଦ? 4 ଦିନ ହେଲା କାମ ବନ୍ଦ। ଆଚ୍ଛା, ଆଗାମୀ ଦିନରେ ଯଦି ତମ ଦାବି ପୂରଣ ନ ହବ ତାହେଲେ କ'ଣ କରିବ? କାମ କରୁନୁ। କଳାହାଣ୍ଡି ଜିଲ୍ଲାରେ 5ଟି ବିଧାନସଭା ଆସନ ଅଛି, ତନ୍ମଧ୍ୟରୁ ନର୍ଲା ନିର୍ବାଚନ ମଣ୍ଡଳୀ ଅନ୍ୟତମ। ଏହି ନିର୍ବାଚନରେ ମଇଦାନକୁ 3ଟି ଜାତୀୟ ଦଳର ପ୍ରମୁଖ ନେତାମାନେ ଭେଟାଭେଟି ହୋଇଛନ୍ତି। ଏଠାରେ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ କମ୍ ନୁହନ୍ତି। କମ୍ ସମୟ ମଧ୍ୟରେ ବିଜେଡି ଦଳର ପ୍ରାର୍ଥୀ ବିଧାନସଭା ଆସନରୁ ଭୂପେନ୍ଦ୍ର ସିଂ ଏବଂ ଲୋକସଭା ଆସନ ପାଇଁ ପୁଷ୍ପେନ୍ଦ୍ର ସିଂ ଦେଓ ନର୍ଲା ପାଇଁ ପ୍ରଚାର କରିଥିଲେ। କିନ୍ତୁ ପରିଲକ୍ଷିତ ହେଉଛି ଯେ ଦୀର୍ଘ 20 ବର୍ଷ ହେଲା ନର୍ଲା କର୍ମୀମାନେ ପାର୍ଟିରେ ଜଡ଼ିତ ଅଛନ୍ତି, କିନ୍ତୁ ସବୁବେଳେ ସବୁ ସମୟରେ ଉପେକ୍ଷା କରାଯାଇଛି। କର୍ମୀ ମହଲରେ ସବୁ ଅସନ୍ତୋଷ ପ୍ରକାଶ ପାଉଛି। ଯଦି ଏପରି ପରିସ୍ଥିତି ଲାଗି ରହେ ତେବେ କର୍ମୀମାନେ ସ୍ଥାନାନ୍ତରିତ ହେବା ପାଇଁ କୁଣ୍ଠାବୋଧ ପ୍ରକାଶ କରିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଯଦି ଜନସାଧାରଣଙ୍କର ଆଶୀର୍ବାଦ ହୁଏ, 2ଟି ଜିଲ୍ଲାର ଲୋକଙ୍କର ଆଶୀର୍ବାଦ ହୁଏ, ତାହେଲେ ସେ ସମସ୍ୟା ଗୁଡ଼ିକୁ ଉପସ୍ଥାପନ କରିବାରେ ପଛକୁ ହଟିବି ନାହିଁ ଏବଂ ଯେଉଁ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ସମାଧାନ କରିବାକୁ ମୁଁ ପ୍ରୟାସ କରିବି। ଏହାର ପୂର୍ବରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ମୁଁ 3 ଥର ଧର୍ମଗଡ଼ ଅଞ୍ଚଳରେ ବିଧାୟକ ଥିଲି, ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଥିଲି। ମୋତେ ସେ ଅଞ୍ଚଳରେ ମୁଁ ଲୋକଙ୍କ ସହିତ ସମସ୍ୟା ସହିତ ଜଡ଼ିତ ଥିଲି ବୋଲି ମୋତେ ସେ ଅଞ୍ଚଳର 3ଥର ଲୋକ ଆଶୀର୍ବାଦ କରିଥିଲେ। ତେଣୁ ଆଗାମୀ ଦିନରେ ଯାହା ବି ଲୋକଙ୍କ ସହିତ ଯୋଗାଯୋଗ କରିଲୁ
ଲୋକଙ୍କ ସହିତ ଜଡ଼ିତ ରହିବି ସମସ୍ୟା ହେବ ସେ ସମସ୍ୟାକୁ ସମାଧାନ କରିବାର ପ୍ରୟାସ କରିବି। ରେଲୱେ କାରଖାନା କରିକରି ଭଣ୍ଡ ଭୁଲାଇଲେ ସେମାନେ ଯେନ୍ ଗାଡ଼ିରେ ବୁଲୁଛନ୍ ତାଙ୍କେ ପଚର ତାଙ୍କେ ପଚର। ଭୂପେନ୍ଦ୍ର ସିଂ ଦୁଇ ବରଷ ରାଜ୍ୟସଭାକେ ଯାଇକିରି କାଣ ପ୍ରଶ୍ନ କରିଛେ, ସେ ପ୍ରଶ୍ନ କଲାକେ ବୟଲେ ଯେ କିଛି ନର୍ଲାରେ ହେବାର ନାଇଁ ତେଇ, କିନ୍ତୁ ଆପଣଙ୍କ ଜବାବ ଦଉଛୁ ଆମେ ନର୍ଲାରେ ରେଲୱେ ଇଞ୍ଜିନ କାରଖାନା ତ ନାଇଁ ହୁଏ କିନ୍ତୁ ଗୋଟେ ମେଣ୍ଟେନାନ୍ସ ୱାର୍କସପ୍ କରାଯିବା ସେଟା ସେ ପ୍ରତିଶ୍ରୁତି ମଠାନେ ତମେ ପଚରାବାର ଦରକାର ନାହିଁ। ଏବେ ବି ଖୋଲିଦେବ ନେଟ୍ରେ ବେଲେ କାଣା କହିଥିଲା ଭୂପେନ୍ଦ୍ର ସିଂ ଜାଣିପାରବ। ଆଉ ତାରପରେ ସବୁଠୁ ବଡ଼ ଜିନିଷ କରେଇଛେ ମୁଇଁ, ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଆସନ୍ତା 11 ତାରିଖ ହେବାକୁ ଥିବା ନିର୍ବାଚନରେ ବିଜେଡ଼ିରୁ ଟିକେଟ୍ ପାଇଥିବା ବିଧାନସଭା ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଭବାନୀପାଟଣା ଅଧୀନସ୍ଥ ପାଷ୍ଟିପଡ଼ା, କଲାପଡ଼ା, ବିକାଶ ଜରନ ତଥା ଅନେକ ଗ୍ରାମର ଗଳିକନ୍ଦି ବୁଲି ପ୍ରଚାର କରିଛନ୍ତି। ଏହି ପ୍ରଚାରରେ ପୁରୁଷ ଓ ମହିଳାମାନେ ନିଜ ନିଜ ଗ୍ରାମର ସମସ୍ୟା ଜଣାଇଥିବା ବେଳେ ଦୁଷ୍ମନ୍ତ ନାୟକ ମୁଁ ସବୁବେଳେ ତୁମମାନଙ୍କର ସହଯୋଗରେ ଅଛି ଓ ଆଗକୁ ରହିବି ବୋଲି କହିଥିଲେ। ଆଉ ଯେଉଁ ନେତା ଖୋଜୁଥିଲୁ ଆଜି ପାଇଛୁ, ନିଶ୍ଚୟ ଜିତା କହିବି, ବିଜେଡ଼ି ଜିନ୍ଦାବାଦ କହି ଅନେକ କର୍ମୀମାନେ ଯୋଗଦାନ ମଧ୍ୟ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କିସିଙ୍ଗା ବ୍ଲକ ଅନ୍ତର୍ଗତ କାଣ୍ଡେଲ ଗ୍ରାମ ପଞ୍ଚାୟତ ସୋଲାର ପ୍ଲାଣ୍ଟ ନିକଟରେ ଥିବା କୁସୁମଝୋଲା ପୋଲ 4 ବର୍ଷ ହେଲା ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିରହିଛି, ଫଳରେ ବ୍ରାହ୍ମଣୀ, ଦ୍ରାପଦା, ମାଟିଆ, ଉତକେଲା, କରାଳଖୁଣ୍ଡା ଗ୍ରାମରେ ଗମନାଗମନ କ୍ଷେତ୍ରରେ ଘୋର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରାପ୍ତ ସୂଚନା ଅନୁଯାୟୀ ଗତ 2016-17 ଆର୍ଥିକ ବର୍ଷରେ ବିଜୁ କେବିକେ ଯୋଜନାରୁ 5 ଲକ୍ଷ ବ୍ୟୟ ଅଟକଳରେ କୁସୁମଝୁଲା ପୋଲ ନିର୍ମାଣ କରିବା ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। କେସିଙ୍ଗା ପଞ୍ଚାୟତ ସମିତି ତତ୍କାଳୀନ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ଥିଲେ ମଧ୍ୟ ଏହି ପୋଲ ନିର୍ମାଣ ପାଇଁ 3ଟି ପିଲର ଉଠାଇ ଛାଡ଼ି ଦେଇଥିବା ବେଳେ ଆଜି ଯାଏଁ କୌଣସି ସୂଚନା ଫଳକ ମଧ୍ୟ ସ୍ଥାପନ କରାଯାଇ ନାହିଁ। 3ଟି ପିଲର ନିର୍ମାଣ କରି 5 ଲକ୍ଷ ଟଙ୍କା ମିଥ୍ୟା ବିଲ୍କୁ ପ୍ରସ୍ତୁତ କରି ଅର୍ଥ ଆତ୍ମସାତ କରିଥିବା ଉକ୍ତ ପୋଲ ଆଜିକୁ 4 ବର୍ଷ ବିତି ଯାଇଥିଲେ ସୁଦ୍ଧା ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିରହିଛି। ବର୍ଷା ଦିନରେ ଦୂରାପଡ଼ାର ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବାର ବନ୍ଦ ହୋଇଥିବା ବେଳେ ଲୋକେ ଜ୍ୱର ଡେଇଁ ବହୁ କଷ୍ଟରେ କାଣ୍ଡେଲ ଗ୍ରାମ ପଞ୍ଚାୟତକୁ ଚାଉଳ କିରୋସିନ ଆଣିବାକୁ ଯାଉଛନ୍ତି। ଯଥାଶୀଘ୍ର ଉକ୍ତ ଜୋରରେ ବ୍ରିଜ୍ କାମ ଆରମ୍ଭ ନ କଲେ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ୍ ବର୍ଜନ କରିବା ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଫଲମ ଫାଣ୍ଡି ଅଧୀନସ୍ଥ ପିପିଳପଦର ଗ୍ରାମର ହର୍ଷବର୍ଦ୍ଧନ ଭୋଇ ନାମକ ଜଣେ ଶିକ୍ଷକଙ୍କ ଘରୁ ଝରକା ଭାଙ୍ଗି ରାତ୍ର 2 ଘଣ୍ଟା ସମୟରେ ଲକ୍ଷାଧିକ ଟଙ୍କା ସମେତ ସୁନାରୂପା ଚୋରି ହୋଇଛି। ଘର ସମସ୍ତେ ଝରକା ଖୋଲି ଘୋର ନିଦ୍ରାରେ ଶୋଇଥିବା ବେଳେ ଉକ୍ତ ଘରକୁ ଆସିକି ଝରକା ଭାଙ୍ଗି ନଗଦ 40,000 ଟଙ୍କା ସହ 5 ତୁଳା ସୁନାରୂପା, ବିଭିନ୍ନ ପ୍ରକାର ମୂଲ୍ୟବାନ ଜିନିଷପତ୍ର ଆଲମିରା ଫାଡ଼ି ନେଇଯାଇଛନ୍ତି। ପୁଲିସ କହିବା ଅନୁଯାୟୀ ଶିକ୍ଷକ ଜଣକ ବ୍ୟାଙ୍କରୁ ଟଙ୍କା ମଧ୍ୟାହ୍ନ ଭୋଜନ ଦେବାକୁ ଉଠାଇ ଆଣିଥିବା ବେଳେ 4-5 ଜଣ ଯୁବକ ମୋଟରସାଇକେଲ ଆସି ନଜର ରଖି ଚୋରି ହୋଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀର ଜୁଆଣିଆଠାରେ ଆଜି ବିଜେଡ଼ିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଚାଲିଥିବା ବେଳେ ଭାଙ୍ଗିଯାଇଛି ମଞ୍ଚ। ସେତେବେଳେ ମଞ୍ଚରେ ଉପସ୍ଥିତ ଥିଲେ 2 ରାଜ୍ୟସଭା ସାଂସଦ ପ୍ରତାପ ଦେବ ଓ ଅନୁଭବ ମହାନ୍ତି। ତେବେ ସୌଭାଗ୍ୟବଶତଃ ସେମାନଙ୍କର କିଛି ହୋଇନାହିଁ। ତେବେ ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ ମହାନ୍ତି ଚଳିତ ନିର୍ବାଚନରେ କେନ୍ଦ୍ରାପଡ଼ାରୁ ବିଜେଡ଼ିର ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପକ୍ଷରେ ଗତଥର ପରାଜୟ ସମ୍ମୁଖୀନ ହୋଇଥିବା ପ୍ରତାପ ଦେବ ଏଥର ପୁଣି ଆଳିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଆଜି ପ୍ରଥମ ଥର ପାଇଁ ଅନୁଭବ ପ୍ରଚାର କରିବା ପାଇଁ ଆଳି ନିର୍ବାଚନ ମଣ୍ଡଳୀକୁ ଆସିଥିଲେ। କେନ୍ଦ୍ରାପଡ଼ାରେ ଅନେକ ଉନ୍ନତି ହେବ, ଅନେକ ହେଇଛି, ଅନେକ ହେବାର ଅଛି, ଆଉ ଅନେକ କିଛି ହେବା କଥା ଥିଲା ତାକୁ ଅନେକ ଜଣ ରଖେଇ ଦେଇଛନ୍ତି ଭୁଲ କାମ ରଖିକି। ମୋର ପ୍ରତିଶ୍ରୁତି କେନ୍ଦ୍ରାପଡ଼ା ମାଟିର ସ୍ୱାଭିମାନକୁ ରକ୍ଷା କରିବା ପାଇଁ, ମୋର ପ୍ରତିଶ୍ରୁତି କେନ୍ଦ୍ରାପଡ଼ାର ସବୁ ଗୁରୁଜନମାନଙ୍କର ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକି ଚଳିବା ପାଇଁ, ଏ ମାଟିର ଉନ୍ନତି ପାଇଁ। ଏ ଖାଲି ନିର୍ବାଚନ ସମୟରେ ସମ୍ପର୍କ ନୁହେଁ, ମୋ ଜୀବନ ଥିବା ଯେ କେନ୍ଦ୍ରାପଡ଼ାବାସୀଙ୍କୁ କେବେ ଯିବି ନାହିଁ, ଯେପର୍ଯ୍ୟନ୍ତ ସେମାନେ ତାଙ୍କୁ ଛାଡ଼ି କେବେ ଯିବି ନାହିଁ। ଏଇ ଅଞ୍ଚଳର ସ୍ୱାଭିମାନକୁ ରକ୍ଷା କରିବି ଏବଂ ଏହି ଅଞ୍ଚଳର କଥା ସବୁବେଳେ ଉଠାଇବି, ଅଞ୍ଚଳର ଉନ୍ନତି ପାଇଁ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବାଲାବାବା ମନ୍ଦିରଠାରେ କେନ୍ଦ୍ରାପଡ଼ା ବଜରଙ୍ଗ ଦଳର ଏକ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଛି। ଆସନ୍ତା 14/4/2019 ଆସୁଥିବା ମହାବିଷୁବ ପଣା ସଂକ୍ରାନ୍ତି ଓ ହିନ୍ଦୁ ନବବର୍ଷ ପଡ଼ୁଥିବାରୁ ପ୍ରତିବର୍ଷ ଭଳି ଏ ବର୍ଷ ବି ବଜରଙ୍ଗ ଦଳ ତାହାର ଏକ ବିଶାଳ ଭୃଗୁଆ ଶୋଭାଯାତ୍ରା ଅନୁଷ୍ଠିତ କରିବ। ଏହି ପ୍ରସ୍ତୁତି ବୈଠକରେ ବଜରଙ୍ଗ ଦଳ ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରଖଣ୍ଡସ୍ତରୀୟ ସଂଯୋଜକ ସହ ସଂଯୋଜକ ଯୋଗ ଦେଇ ଏକ ବିଶାଳ ଭୃଗୁଆ ଶୋଭାଯାତ୍ରା କରି ସଫଳ ହେବେ, ଏଥିଲାଗି ଆଲୋଚନା କରାଯାଇଛି। ପଟାମୁଣ୍ଡି ବ୍ଲକ ଅନ୍ତର୍ଗତ ବାଲିପାଟଣା ବିଦ୍ୟାଳୟରେ ହରାଭର ଯୁବକ ସଂଘ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ତେବେ ଏହି ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ପ୍ରତ୍ୟେକ ବର୍ଷ ଏଭଳି ନିଆରା ପଦକ୍ଷେପ ନେଇଥାନ୍ତି ଏହି ଯୁବଗୋଷ୍ଠୀ। କେବଳ ରକ୍ତଦାନ ଶିବିର ନୁହେଁ, ବରଂ ପ୍ରକୃତି ସହ ସବୁଜିମା କରିବା ପାଇଁ ଏବଂ କୃତ୍ରିମ ଜଙ୍ଗଲ କରିବା ପାଇଁ ଏମାନଙ୍କ ମଧ୍ୟରେ ତତ୍ପରତା ଦେଖାଇଥାଏ। ପ୍ରତ୍ୟେକ ବର୍ଷ ନିଜ ପକେଟ୍ ମନିରୁ କିଛି ଟଙ୍କା ସଂଗ୍ରହ କରି ଏହି ହରାଭର ଗୋଷ୍ଠୀ ବୃକ୍ଷରୋପଣ କରିଥାନ୍ତି। ତ
ରକ୍ତ ଦାନ ଗୋଟେ ଆମେ ଥରେ ରକ୍ତ ଦେଲା ପରେ ଆମ ରକ୍ତ କାହା ପାଖରେ ନାହିଁ, କାହା ଜୀବନ ବି ବଞ୍ଚେଇ ଦେଇପାରୁଛି। ମୁଁ ଚାହୁଁଛି ସମସ୍ତେ ଏମିତି ନିଜର ରକ୍ତ ଦାନ କରି ଅନ୍ୟର ଜୀବନ ନିଜ ପାଇଁ ବି ରକ୍ତ ସଞ୍ଚୟ କରୁଛି। ରକ୍ତ ଦେଲେ ଏମିତି କାହିଁକିନା ମୋ ରକ୍ତ ଦେଲେ ଆଉ କାହାର କେତେ ଜଣଙ୍କର ଜୀବନ ବଞ୍ଚିପାରିବ, ସେଇଥିପାଇଁ ମୁଁ ରକ୍ତ ଦେଲି। ଦେଲା ପରେ ମୋତେ ସେମିତି କିଛି ବି ଲାଗୁନି କି ମୁଁ ଦୁର୍ବଳ ହେଇଯାଉଛି, କ'ଣ ସେମିତି ନାହିଁ। ମୋତେ ବହୁତ ଖୁସି ଲାଗୁଛି ମୁଁ ବ୍ଲଡ୍ ଦେଇଛି ବୋଲି। ଆମେ ଆଜିକାଲିକାର ଯୁବପିଢ଼ିମାନଙ୍କୁ ଆମେ ଯେମିତି ସେଇ ବ୍ଲଡ୍ ଦେଉଛୁ ସେମିତି ଅନ୍ୟମାନେ ଦେଇଦେବେ, ଆମ ଦ୍ୱାରା ବହୁତ ଜଣ ବି ବଞ୍ଚିପାରିବେ। ପ୍ରାୟ ଦେଖୁ ପେପରରେ ଏଇ ଖରାଦିନେ ରକ୍ତ କମ୍ ପଡ଼େ, ବିଭିନ୍ନ ରକ୍ତ ବ୍ୟାଙ୍କରେ ବ୍ଲଡ୍ ବ୍ୟାଙ୍କରେ ରକ୍ତ କମ୍ ପଡ଼େ, ତ ସେଥିପାଇଁ ଆମେ ଭାବିଲୁ ଏଇ ଖରାଦିନେ ଆମେ ଦୀର୍ଘ ତିନି ବର୍ଷ ହେଲାଣି ଆମେ କରିଆସୁଛୁ, ଆଉ ପ୍ରତିବର୍ଷ ପାଖାପାଖି 100 ପାଖାପାଖି ଆମେ ବ୍ଲଡ୍ କଲେକ୍ଟ କରୁଛୁ, ଆୟୋଜନ କରୁଛୁ ଆମର ହରାବର ତରଫରୁ। ଏଇଟା ଗୋଟେ ମହାନ କାମ, ପୁଣ୍ୟ କାମ, ରକ୍ତଦାନ ଠାରୁ ମହାନ କାମ କିଛି ନାହିଁ। ତ ଆମ ସମସ୍ତଙ୍କୁ ରକ୍ତଦାନ କରିବା ଏଇଥିପାଇଁ ଉଚିତ, କାହିଁକିନା ଜଣେ ଯେତେବେଳେ ଦିଏ ଆଉ ଜଣେ ପାଏ, ତ ଆମେ ସବୁବେଳେ ଏକ୍ସପେକ୍ଟ କରିବା କି ଜଣେ ଆମକୁ ବ୍ଲଡ୍ ଦରକାର, ତ କିନ୍ତୁ ଆମେ ଦେବା ନାହିଁ, ତ ଜଣେ ଆଉ ଜଣେ ପାଇବ କେମିତି। ତ ସେଇଥିପାଇଁ ଆମକୁ ସମସ୍ତଙ୍କୁ ଆଟଲିଷ୍ଟ ବର୍ଷରେ ଥରେ ବ୍ଲଡ୍ ଦେବା ଦରକାର। 7 PM ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ଛୋଟ ବ୍ରେକ୍ର।